हेलो। हाँ भाई नमस्कार। नमस्कार, विकास कहू ना? हाँ भाई। ये जो सीआईएसएफ अच ना? ना मो सीआईएसएफ रे यो इथरा सिलेक्शन आ जे मोर ए 21 रे जॉइनिंग आसी। ओके ओके, तो ये जो 2018 दे थिलो नाई? हाँ हाँ। ओके, मार्क केते थिला? मोर 70 थिला। 70 रे से फर्स्ट सिलेक्शन कोन दे थिलो? फर्स्ट दे थिली एनआईए दे थिली। तापरे? तापरे दे थिली सीआईएसएफ। ओके, तो एनआईए रे तो हलानी सिलेक्शन अधिया गला सीआईएसएफ हला? हाँ। जो बहुत पिला भी बहुत गरीब पिला भी बुझल नाजी पाइल कल रेकर्डिंग कर छाड़ी है तम कह छाड़ी ना तुम जहाँ कहटली कह तुम रेकर्डिंग छाड़ी तुम ना कह तुम न चाह अलग अलग जहाँ चार तुम मार्क 70 रहा जो 70 मार्क रही कौन कौ बही फो फॉलो कर प्रिपेरेशन के प्रिपरेशन तो आम जन भाई अच्छा गुंचावाड़ा गोटे एम्पावरिंग इंडिया डिफेंस एकेडमी गोटे चैनल थी जानते हैं एम्पावरिंग इंडिया डिफेंस एकेडमी गोटे चैनल यूट्यूब थी जानते हैं जानी से भाई की जानी को हाँ से भाई जी का सान भाई जी सी प्रिपेरेशन करती एस आई का सी दिखती भी सी डी एस एरिया सहित कथबार्ता गाइड टे पढ़ापढ़ी करने कहीदेला घर आसिक पढ़ापढ़ी कर बही मोर थी किरण मैथ गोटे बही थी एस एस सी केवल आसान किरण मैथ हाँ जीके तो लिसेंट रु सब पढ़े एस एस सी करंट अफेयर्स हरिका यूट्यूब रो गोटे चैनल भल जी पढ़ाऊँ द हिंदू फॉलो करे तापर आउ रहला रिजनिंग यूट्यूब रे जति भी असे प्रैक्टिस सेट जेंदी सार माने घंटा नै कर दियंदी गोटे गोटे सेट डेली कर देले से उडा हे जाय आ किछ दरकार से नै रिजनिंग रिजनिंग ता भी नेट रु हां ए बहि किछ मु किनिनी रिजनिंग ए ऑनलाइन वाईफाई स्टडी जने सार करन 25 30 टर नै डेली सब थुरु सब थुरु थुरु कर देले हे जाय सबरा प्रैक्टिस हे जाय बस एति किते फॉलो करथलो नै हाँ खेल इंग्लिश टोटल प्रिपेरेशन टोटल 75 मार्क प्रिपेरेशन कर प्रिपेरेशन करी इंग्लिश टोटल पढ़ी नी जहाँ डायरेक्ट कारण रेलवे इंग्लिश आस रेलवे प्रिपेरेशन कर तापरे इतरे खाली डा दे दिली दे दो हे गला आंजा ओके ओके ए जो एस तमे जाई क्वेश्चन पे देलो एग्जाम देलो एसएससी जेडी रे तार क्वेश्चन ता बिल्कुल नै की बहुत डाउट रहू जो ग्रामर आछु छी हिंदी ग्रामर इंग्लिश ग्रामर तमे जे कहिलो तो क्वेश्चन पेपर ता केमति कोन आछु छी क्वेश्चन तो नॉर्मल आछु किंतु हिंदी नेले लागु जे भलो हो बेटर हो जे हिंदी नेले ओडिया बिला जे से हिंदी नेले टिके पढा पडी गले 18 ओके तमे जो एग्जाम देखलो नेट रे सेथरे इंग्लिश या हिंदी आसला ना केवल इंग्लिश आसला मैं इंग्लिश चूज करथले इंग्लिश मोर आसला तो मतलब इंग्लिश चूज करथले इंग्लिश जो आसला सेथरे हिंदी ग्रामर आसला हां हिंदी ग्रामर आसला जदि मैं चूज करबे हिंदी दबा हिंदी दबे जदि चूज करबे इंग्लिश दबा इंग्लिश तमे तमे बा इंग्लिश चूज करथलो हां ना जोडा को ग्रामर थियो तमे जोडा करिवो माने आंसर शीट तमोर गोटे रहिवो ना क्वेश्चन आसवारी इंग्लिश क्वेश्चन आस हिंदी क्वेश्चन आस तुम्हें जो इंग्लिश पैटर्न टाइम चूज कर 25 इंग्लिश क्वेश्चन दबा जब हिंदी पैटर्न टाइम चूज कर 25 हिंदी क्वेश्चन दब हाँ बुझी पाइली जो आम पार्ट वन पार्ट टू पार्ट थ्री पार्ट फोर जो ग्रामर रही इंग्लिश आउ हिंदी दिटा आसुच्छी तो तुम जो चूज कर
ତମେ ଯଦି ସେଇଠି ଚୁଜ୍ କରିବ ଯେ ମୁଁ ହିନ୍ଦୀ ସେଇ ସେଇ ସଙ୍ଗେ ସଙ୍ଗେ ବି ଚୁଜ୍ କରିକି ଦେଇପାରିବ ସଙ୍ଗେ ସଙ୍ଗେ ସେଇଠି ହଁ ହିନ୍ଦୀ ଚୁଜ୍ କରିଦେବ ସାଙ୍ଗେ ସାଙ୍ଗେ ଦେଇଦେବ ହିନ୍ଦୀ ସବୁ ଦିଅ ଯଦି ବି ଦି ଚାରିଟା ହିନ୍ଦୀ କ୍ୱେଶ୍ଚିନ୍ କରିଦେଇ ଯାଅ ତାପରେ ବି ଇଂଲିଶ ଚୁଜ୍ କରିଦେଲେ ଇଂଲିଶ ସବୁ ଦେବ ହିନ୍ଦୀ ଆକାର ସବୁ ଯିବା ହେରି ତା ମାନେ ସେଇଠି ଗୋଟେ ପିଲା ଉପରେ ଡିପେଣ୍ଡ କରୁଛି ଯଦି ସେ ଇଂଲିଶଟା ବୁଝି ନ ପାରିଲା କିଛି ସେ ସେଇଠି ସଙ୍ଗେ ସଙ୍ଗେ ହିନ୍ଦୀଟାକୁ ଚୁଜ୍ କରିଦେଇକି ହିନ୍ଦୀରେ ଯୋଉ ଗ୍ରାମାରଟା ଯଦି ବୁଝିପାରିଲା ତାହେଲେ ସେ ହିନ୍ଦୀର ଗ୍ରାମାରକୁ ଆନ୍ସର କରିଦେଲେ ତାର ମାନେ ଭଲ ରେଜଲ୍ଟ ହବ ବା ସେ ଯଦି ସେଇଟା ସବୁ ଯୋଉଟା ଭଲ କରିବ ସେଇଟା ହିଁ ତା ରେଜଲ୍ଟ କାଉଣ୍ଟିଂ ହବ ଓକେ ଓକେ ଏଇଟା ବହୁତ ବଡ ଡାଉଟ ଥିଲା ପିଲାଙ୍କର ଗୋଟେ କ୍ଲିୟର ହେଲା ଆଉ ହେଲା ତମେ ତ ପଢାପଢି କଲ କେମିତି ଏତିକି ତ କେତେ ଘଣ୍ଟା କଣ ପରିଶ୍ରମ କରୁଥିଲ ପ୍ରାୟ କେମିତି କଣ କଲ ପ୍ରାୟ ଆମେ ରେଲୱେ ଗ୍ରୁପ ଡି ଆରପିଏଫ ସେଇଥିପାଇଁ ପଢାପଢି କରେ ଆରପିଏଫ ବି ମୁଁ ଦେଇଥିଲି ଆରପିଏଫ ରେ ମୋର 76-78 ଭଳିଆ ଥିଲା କିନ୍ତୁ କଟକ ତ ବହୁତ ପଳେଇଲା ଏଥର ତାପରେ କେତେ କଟକ ଯାଇଥିଲା 2018 ଓବିସି ର ଗଲା 87 ଜେନେରାଲ ଗଲା 86 ମତେ ଲାଲା ସାର୍ ନାହାନ୍ତି କହିଲେ ଏମିତି ପକେଇ ପକା ଦେବୁ ମୁଁ ଯାଇଥିଲି ଏମିତି ପକେଇ ପକା ଦେଲି ଆଉ ମାନେ ଟୋଟାଲ ରେଲୱେ ପାଇଁ ପଢାପଢି କରିଥିଲୁ ତାପରେ ଏଥିରେ ବାହାରିଲା ଏମିତି ପକେଇଲେ ସମସ୍ତେ ପକେଇ ଦେଇଥିଲେ ଆଉ ହଉ ହଉ କେତେବେଳେ ଏମ୍ପାୱାର ଇଣ୍ଡିଆର ଭାଇଙ୍କ ନମ୍ବର ନେଇ କେତେବେଳେ ଟିକେ କଥା ହବା ସେ ବି କେତେବେଳେ ବେଳେ ବେଳେ କମେଣ୍ଟ କରନ୍ତି ମୋ ଚ୍ୟାନେଲ ଯେ ତମେ ଏଇ ଯୋଉ ରାଷ୍ଟ୍ରପତି ଡୋନାଲ୍ଡ ଫୁଲା ତାଙ୍କ ବିଷୟରେ ଟିକେ କୁହ ମୁଁ ତାଙ୍କର ଏଇ କଥାରେ ମୁଁ 2-3 ଖଣ୍ଡେ ଭିଡିଓ ବି କରିଥିଲି ଆଉ ମୁଁ କେତେ ନମ୍ବର ନାହିଁ କେବେ କଥା ହବା ଭାଇଙ୍କ ସହିତ କଥା ହବା ଭଲ ଲାଗିବ ଆଉ ହେଲା ତାପରେ ଫିଜିକାଲ କେମିତି କଣ ହେଇଥିଲା ଫିଜିକାଲ ତ ତାପରେ ମିସ୍ ହେଲା ପରେ ଆସିକି ପ୍ରାକ୍ଟିସ କଲେ ପ୍ରାକ୍ଟିସ ଦିଓଳି 5 kilometer ନହେଲେ ମାରିଦିଏ ନହେଲେ ନାଇଁ କୋଉଦିନ ଗୋଟେ ଓଳି 5 kilometer 6 kilometer ଏମିତି ମାରେ ତାପରେ ସେଠି କ୍ଲିୟର ହେଇଗଲା 21 minute ଭଳିଆ ମାରିଦେଇଥିଲି ନାଇଁ ସେ ଯୋଉ 25 minute ଦେଇଛନ୍ତି 24 minute ଦେଇଛନ୍ତି ତ ସେମିତି ଲାଗୁଥିଲା କି ଯେ ନା ପ୍ରକୃତରେ ସେ 24 minute ନଉନାହାନ୍ତି କମ ନଉଛନ୍ତି ଆହୁରି ନା ନାଇଁ ଅଧିକା 26 minute ଆମ ଗ୍ରୁପ ରେ ପିଲା ପୁରେଇଥିଲା ଓକେ ଓକେ ଠିକ ଅଛି ଅଧିକା ଦେଇକି ବି ପୁରେଇଛି ଫିଜିକାଲ ପାଇଁ କିଛି ଚିନ୍ତା ନାହିଁ ବଟ୍ ଆଉ ଗୋଟେ କଥା ରହୁଛି ଯୋଉ ଆନ୍ସର ଦବାର ତରିକାଟା କଣ ଯଦି ଯୋଉ ପିଲା ତମେ ଯୋଉ 70 ଆନ୍ସର କଲ 100 mark କୁ ତମକୁ ଯୋଉ ଟାଇମ ମିଳିଥିଲା କେତେ ମିନିଟ ଟାଇମ ମିଳିଥିଲା 90 minute ତାମାନେ 100 mark କୁ 90 minute ଗୋଟେ ମିନିଟରେ ଗୋଟେ କ୍ୱେଶ୍ଚନ ରୁ ଆହୁରି ଅଧିକ ଟାଇମ ଲାଗୁଛି ହେଲା ହଁ ତେବେ ଏଇ 90 minute 100 ଯୋଉ କ୍ୱେଶ୍ଚନ 70 ତମର ଆନ୍ସର ହେଲା କେତେ ଟୋଟାଲ ଆନ୍ସର ଦେଇଥିଲ ଆନ୍ସର ତ 100 ଆଗ କରିଦେଇଥିଲି କାରଣ ମାଇନସ ମାର୍କିଂ ନଥିଲା ମାଇନସ ମାର୍କିଂ ନାହିଁ ମାନେ ସମସ୍ତେ ବି 100 କରିବା ଦରକାର ଓକେ ସେଥିରେ ଯୋଉ ଆନ୍ସର ଦେଲ ସେଇ ଆନ୍ସର ଦବା ସମୟରେ ଏତେ କମ ସମୟରେ ଧର ସବୁ ଆନ୍ସର ଦେଲ ମାନେ କେମିତି କଣ ଦେଲ ତା ତରିକାଟା କଣ ଜଣେ ଆଉ ଜଣେ ଧର ଏଥର ଯୋଉ ପିଲାଟା ଦବ ସେ କେମିତି କଣ ତରିକାରେ ଦବ ଫାର୍ଷ୍ଟ ହେଲା ଜିକେ 25 କୁ ଯେମିତି 10-12 minute କରିବା ପାଇଁ ଟ୍ରାଏ କଲେ ଜିକେଟାରୁ ଟାଇମ ଯଦି ବଞ୍ଚିଗଲା ଜିକେଟା ଯେମିତି 10-12 minute ସାର କାରଣ ଯୋଉ ଜିକେଟା ଆସିନି ମୁଣ୍ଡ ବାଡ଼େଇଲେ ବି ସେଠି ହବନି କାରଣ ମାଥ ହେଲେ କଣ କଷି କୁଷାକି ଟାଇମ ନେଇ କରିହେଇଯିବ କିନ୍ତୁ ଜିକେ ହବନି ତ ଜିକେଟାକୁ 10-12 minute ସାରିବାକୁ ଚେଷ୍ଟା କଲେ ଟାଇମଟା ଆମର ଲାଷ୍ଟ ଆଡକୁ ବଞ୍ଚିଯିବ ଆଉ ତାପରେ ହେଲା ରିଜୋନିକ ଆଉ ମାଥ ମାଥ ହେରିକା ଭଲରେ ଯଦି ଘରେ 5-6 ଜଣ ପ୍ରାକ୍ଟିସ କରି ଯାଇଥିଲେ ସେଠି ଯୋଉ କ୍ୱେଶ୍ଚିନଟା ହବା କଥା ହେଇଯିବ ଯୋଉଟା ନ ହବ ଯଦି ଆମେ କରି ଚାଲିଥିବା ମାନେ ସେଟା ଟାଇମ ନେଇ ଚାଲିଥିବ ତ ଯୋଉଟା ନହେଲା ସେଟା ଛାଡିଦବା ପଛରେ ଏଟାକୁ ପଛରେ କରିବା ତାପରେ ମାଥ ରିଜୋନିକ ଏମିତି ପଳେଇଲା ପରେ ତାପରେ ଇଂଲିଶ ଯେମିତି ପଢିକିନା ଯେମିତି 20 minute ଭିତରେ ଇଂଲିଶଟାକୁ କରିବାକୁ ଚେଷ୍ଟା କଲେ ତାପରେ ଆଉ ଯେମିତି ହାତରେ ଯଦି 15-20 minute କି 10 minute ବଞ୍ଚିଥିବ ଯୋଉ କ୍ୱେଶ୍ଚିନ ନା ଟ୍ରାଏ କରିବା କଥା ହେରା ଆଉ ଥରେ ଦେଖିକି ଟ୍ରାଏ କରିବା ଟ୍ରାଏ ନ କଲେ ବି ଯାହା ହେଲେ ଗୋଟେ ଅପସନ ମାରିଦେବାକୁ ଅଛି କାରଣ ଆମର ମାଇନସ ମାର୍କିଂ ନାହିଁ ତ ଯୋଉ ଯାକ ଛାଡିଥିବ ହେରା ଆଉ ଥରେ ନାକ ଦେଖିବା ପାଇଁ 10 minute ହାତରେ ଥିବ ଏମିତି ମ୍ୟାନେଜମେଣ୍ଟ ଟିକେ କରିକି କରିଦେଲେ ଆଟେଣ୍ଡ ସବୁ ଯେମିତି ନବା ଦରକାର ନହେଲେ ଲାଷ୍ଟ ଏମିତି ଗୋଟେ କ୍ୱେଶ୍ଚିନ ରହିଯିବ ଯେମିତି ଆସୁଥିବ କିନ୍ତୁ ଆଉ ଟାଇମ ନଥିବ ତା ପାଇଁ କରିବା ପାଇଁ ଘଣ୍ଟା ପିନ୍ଧିକି ଘଣ୍ଟା ଏଲାଉ କରୁଛନ୍ତି ଘଣ୍ଟା ପିନ୍ଧିକି ଯାଇଛି ସେଠି ଟାଇମ ସୋ କରିବ ଯୋଉ ପିସି ରେ କମ୍ପ୍ୟୁଟର ଟାଇମ ଉପରେ ଦେଖୁଥିବା ଏତିକି ସମୟ ରହିଲା ହଁ ହଁ ତା ମାନେ ହଁ ସେଠି ପିସି ରେ ବି ସୋ କରୁଥିବ ଅନଲାଇନ ଏକ୍ଜାମ ତ ପ୍ରଥମ କଥା ହେଲା ଆନ୍ସର ଦେଲା ବେଳେ 90 minute ଟାଇମ ମିଳିବ 100 କ୍ୱେଶ୍ଚନ ଜିକେ ଆଉ ତାପରେ ରିଜନିଂ ତାପରେ ମ୍ୟାଥ ଆଉ ହଉଛି ଆଉ ଗୋଟେ କୋଉଟା ଦଉଛି ଇଂଲିଶ ନହେଲେ ହିନ୍ଦୀ ହଁ ବାସ୍ ଗ୍ରାମାର ତ ଜିକେଟାକୁ 10-12 minute ଭିତରେ କରିବା ପାଇଁ ପଡିବ କାହିଁକି ଯୋଉଟା ତମେ ନ ଜାଣିଥିବ ଯୋଉଟା ଜାଣିଥିବ ଫାଷ୍ଟ କରିଗଲ ତାପରେ ଯୋଉଟା ନ ଜାଣିଥିବ ଛାଡିଦିଅ ଯା ଚାଲ ତାପରେ ତାପରେ ରହିଲା ରିଜନିଂ ରିଜନିଂ ଟା କେମିତି କଣ ରିଜୋନିକ ତ ମାନେ ଯୋଉଟା ପାଟର୍ନ ବୁଝିଗଲା ହେଇଯିବ ପାଟର୍ନ ନ ବୁଝିଥିଲେ ଏଟା କର ଚାଲ ମାନେ ନହେଲେ ଛାଡିଦେବ ଚାଲ ତାପରେ ହେଲା ମ୍ୟାଥ ତ ଯୋଉଟା ହବା କଥା ହେଇଯିବ ମାନେ ପ୍ରାକ୍ଟିସ ଯିଏ କରିଥିବ ତ ସାଙ୍ଗେ ସାଙ୍ଗେ ହେଇଯିବ ପ୍ରାକ୍ଟିସ ଯିଏ କରିଥିବ ପଟା ଆଣି ଆନ୍ସର ଦେଇଦେବ ସାଙ୍ଗେ ସାଙ୍ଗେ ହଁ ମାନେ ପାଟିରେ କଷିବାକୁ ବି ପଡିବନି ମାନେ ଏତେ ଇଜି ମ୍ୟାଥ ପଡିବ
ଯଦି ପଢାପଢି କରିଥିବ କଷିବାକୁ ବି ପଡିବନି, ମ୍ୟାଥ ମୁଁ କରିଦେଇଥିଲି 15-17 ମିନିଟରେ। ତ ମ୍ୟାଥ ପାଇଁ ତମେ କଣ କଣ ପଢାପଢି କରିଥିଲ? ଆମର ୟୁଟ୍ୟୁବରୁ ପଢେ, ଯୋଉ ୱାଇଫାଇ ଷ୍ଟୋରେ ଜଣେ ସାହିଲ ସାର୍ ପଢାନ୍ତି, ହଁ ତାଙ୍କଠୁ ପଢେ। ଆଉ ଯାହା ଡାଉଟ ହେଲେ ସେଟା ଯୋଉ ଜିଲ୍ଲୁ ଭାଇଙ୍କୁ ପଚାରେ। ଆଉ SSC ର ଯୋଉ କିରଣ ର ଯୋଉ ବହିଟା, ସେଇ ବହିଟାରେ 15,000 ଭଳିଆ କ୍ୱେଶ୍ଚିନ୍ ଦେଇଛି, ସେଇଟାରେ ଖାଲି ପ୍ରାକ୍ଟିସ କର। SSC ର କିରଣ ର ମୁଁ ଠିକ ଅଛି, ମୁଁ ତା ଲିଙ୍କ ତମକୁ ପଠେଇଦେବି କେତେବେଳେ। ମୋର ଗୋଟେ ସାଙ୍ଗ ଯେ କି ସେ ବି ସେ ମୁଁ କିରଣ ପବ୍ଲିକେସନ ବିଷୟରେ ଜାଣିଲି କେମିତି ନା, ଆମର ଯୋଉ SSC ର MTS ଚାକିରି ପାଇଛି ମୋର ଜଣେ ସାଙ୍ଗ, ସେ ଏବେ କୋଣାର୍କରେ ଅଛି, ସେ କିରଣ ପବ୍ଲିକେସନ ର ବହିଟା ଆଣି ପଢୁଥିଲା, ଏଇଠି ବାରିପଦାରେ ଥିଲା। ମୁଁ ଥରେ ତା ପାଖକୁ ଗଲାବେଳକୁ ସେ ତାର ବହି ପଢୁଛି SCGL ପାଇଁ। ମୁଁ କହିଲା ଏଇଟା କଣ? CGL ର ଅଛି, CPO ମାନେ ସବୁଥିର କ୍ୱେଶ୍ଚିନ୍ ଗୋଟା ଘରେ ଅଛି। SSC ର ମାନେ 1999 ରୁ ଆଜି ପର୍ଯ୍ୟନ୍ତ ଯେତେ କ୍ୱେଶ୍ଚିନ୍ ପଡି ସେଥିରେ ସବୁ ଅଛି। ଓକେ ଓକେ, ସେଇ ବହିର ଲିଙ୍କ ଟା ମତେ ଟିକେ ହ୍ୱାଟ୍ସଆପ କରିବ ହେଲା, ଆଉ ମୁଁ ହେଲା ଖୋଜିକି ନହେଲେ ପଠେଇବି ତମକୁ, ଦେଖିବ ଯଦି ମାର୍କେଟରେ ମିଳୁଥିବ ତ ପିଲା କିଣିବେ, ନଚେତ ଲିଙ୍କ ରେ କିଣିଲେ ଯୋଉଠି ହଉ ତାଙ୍କୁ ସେ ବହିଟାର ଫଟୋଟା ତାଙ୍କୁ ଦେଇତେ ପଡିବ ପିଲାଙ୍କୁ ହେଲା। ଓକେ, ତ ସେକେଣ୍ଡ କଥା ହେଲା ଆମର ମ୍ୟାଥ ଗଲା, ତାପରେ ଯୋଉ ଗ୍ରାମାର ରହିଲା, ଗ୍ରାମାର ପାଇଁ ତମେ କୋଉଠି କେମିତି କଣ ପଢାପଢି କରୁଥିଲ? ଯଦି ଟୋଟାଲ ତମେ ଇଂଲିଶରେ ଗ୍ରାମାର ଯଦି ନକଲ ତାହେଲେ ଏତେ ମାର୍କ ତ 25-70 ମାର୍କ, ମାନେ କଣ ଏଇଟା ସବୁଗୁଡା ଠିକ କରିଦେଲ ନା କଣ? ହଁ, ମୁଁ ଇଂଲିଶ ତ ଟୋଟାଲ ପଢି ନଥିଲି, ଇଂଲିଶ ଟୋଟାଲ 10 ମୋର ଥିଲା ଇଂଲିଶରେ 25। ଏଇଗୁଡା ସବୁ ମାର୍କ ଭଲ ଥିଲା ନା? ହଁ, ମ୍ୟାଥରେ 23 ଭଳିଆ ରହିଗଲା, ତାପରେ ରିଜୋନିଂ ରେ 21 ଭଳିଆ ରହିଗଲା, ଏମିତି ରହିକିନା ରହିଗଲା। ପଢାପଢି କେତେ ଘଣ୍ଟା କଣ କରୁଥିଲ? ପଢାପଢି ଯାହା ହେଲେ 5 ଘଣ୍ଟା ଭଳିଆ ପଢାପଢି କରେ ପ୍ରତ୍ୟେକ ଦିନ ନାଇଁ। ହଁ, କଣ ହେଲା ମେଡିକାଲ କଥା, ଫିଜିକାଲ ଗଲା, ମେଡିକାଲରେ କଣ କଣ ସବୁ ଟେଷ୍ଟ କରାଗଲା, କେମିତି କଣ ଟେଷ୍ଟ କରିଲେ? ମେଡିକାଲ ତ ସବୁ ଟିକିନିକ ସବୁ ଦେଖା ହଉଛି, ତ ଏମିତି ଆର୍ମି ଭଳିଆ ଏମିତି ଦେଖା ହଉଛି ସବୁ। ଆର୍ମିରେ ଯେମିତି ଆମ ଗ୍ରୁପରେ ଗୋଟେ ପିଲା ଥିଲେ, ସେ ଆର୍ମିରେ କାନାରେ କଟିଥିଲେ, ଏଥିରେ ଆମର ଏଠି ଫିଟ୍ ହେଇଗଲେ ମେଡିକାଲରେ। ଏସଏସସି ମେଡିକାଲଟା କୋଉଠି ହେଇଥିଲା ତମର? ଆମର ହେଇଥିଲା ମୁଣ୍ଡୁଳିରେ ହେଇଥିଲା, କଟକ। ତ ସେ 4-5 ଦିନ ଖଣ୍ଡେ କରେଇଥିଲେ ବୋଧେ କଣ, 4-5 ଦିନ ଖଣ୍ଡେ? ହଁ, 5 ଦିନ ଭଳିଆ ରହୁଥିଲେ। ଯେମିତି ଓପନ ପାର୍ଟ ରେ ଆମର ବୋନ ବୋନ ଲେଗ ନଖନି ଆଉ ଆଖି କାନ ନାକ ଗୋଡ ଥିବ ଆଉ। ହଁ, ସେଇଗୁଡା ସବୁ ତ। ଟାଟୁ ଫାଟରେ କାଟୁଥିଲେ କି? ହଁ, ଟାଟୁ ଫାଟରେ କାଟୁଥିଲେ। ଡକୁମେଣ୍ଟ ଭେରିଫିକେସନ କେମିତି କଣ ହେଲା? ଡକୁମେଣ୍ଟ ତ ଯାହା ଅନଲାଇନ ରେ ଆପ୍ଲାଏ କଲା ବେଳେ ଯାହା ଯାହା ଦେଇଥିବ ତମେ ସବୁ ଦବାକୁ ପଡିବ। ତାପରେ ଆପ୍ଲାଏ କଲାବେଳେ ଯଦି ଟିକେ ବି ନାଁରେ ଭୁଲ ହେଇଛି ତାହେଲେ କାଟି ଦଉଥିଲେ, ଏମିତି ପିଲାଙ୍କୁ ଥରେ କହିକି ନା ଏମିତି କାଟି ଦଉଥିଲେ। ସେଥିରେ SC ପିଲାଙ୍କ ପାଇଁ ଗୋଟେ ଫର୍ମାଟ ଦଉଛି, ST ପିଲାଙ୍କ ପାଇଁ, OBC ପାଇଁ, EWS ପାଇଁ ଗୋଟେ ଫର୍ମାଟ ଦଉଛି। ଆମେ ଅନଲାଇନ ଟା ବାହାର କରିସାରିଲା ପରେ ସେଇ ଫର୍ମାଟ ଟା ଗୋଟେ ପ୍ରିଣ୍ଟ ଆଉଟ ବାହାର କରି ନେଇକି ତହସିଲ ଅଫିସ ରୁ ଖାଲି ନେଇକି ତାଙ୍କ ଷ୍ଟାମ୍ପ ସିଗ୍ନେଚର ମରିକି ଆଣିଲେ ହେଇଟା ହେଇଗଲା ସେଣ୍ଟ୍ରାଲ। ବାସ, ମୁଁ ସେଇ କଥା କହେ, ତମେ ତମର ଯୋଉ ରେସିଡେଣ୍ଟ ସାର୍ଟିଫିକେଟ ବା କାଷ୍ଟ ସାର୍ଟିଫିକେଟ ଅଛି ସେଇଥିରେ ଯୋଉ ନମ୍ବର ଅଛି ତମେ ସେ ଫର୍ମାଟାକୁ ସିଏ ଯୋଉ ଦେଇଛି ଫର୍ମାଟ ସେଇ ଫର୍ମାଟରେ ଏଇ ନମ୍ବରକୁ ପକେଇକି ତହସିଲଦାର ବନ୍ଧୁ ସାଇନ୍ ମାରିକି ନେଇ ଆସିଲେ ତମର ସେଟା ସେଣ୍ଟ୍ରାଲ ହେଇଗଲା। ହଁ, ରେସିଡେଣ୍ଟ କିଛି ଦରକାର ନାହିଁ, ସେଇଟା ଅନଲାଇନ ବାଲା ଟା ନେଉଛନ୍ତି, କିନ୍ତୁ OBC ଆଉ କାଷ୍ଟ ହେରିକି ଏଗୁଡା ମାଗୁଛନ୍ତି ତହସିଲ ଅଫିସରେ ନେଇକି ଆଣିବା ପାଇଁ ଫର୍ମାଟ ଆଉ। ହଁ, ଓକେ ଠିକ ଅଛି। ଡକୁମେଣ୍ଟ ଆଉ ତାପରେ ଘର ଫର ଭେରିଫିକେସନ ହେଇଥିଲା ନା? ହଁ, ଭେରିଫିକେସନ ମେଡିକାଲ ବେଳେ ଯାହା ହେଇଥିଲା ତାପରେ କିଛି ହେଇନି। ଗୋଟେ କିଛି ଇମ୍ପୋର୍ଟାଣ୍ଟ ଯୋଉଟା କି ପିଲାମାନେ ବହୁତ ଭୁଲ କରନ୍ତି, ସାଧାରଣ ପିଲା ଭୁଲ କରନ୍ତି, କିଛି ଗୋଟେ ଇମ୍ପୋର୍ଟାଣ୍ଟ କୁହ ଯୋଉଟା କି ପିଲା ସେମିତି ଭୁଲ କରିବେ ନା, କିଛି ଇମ୍ପୋର୍ଟାଣ୍ଟ ଯେମିତି ସେ SSC JD ଏଥର ପାଇବେ, ତମେ ତ ପାଇଗଲ ଠିକ ଅଛି, ଏଥର ଯେମିତି ପିଲା ଯଦି ସବୁ ପାଇବେ କିଛି ଇମ୍ପୋର୍ଟାଣ୍ଟ ସେମିତି କିଛି ଅଛି କୁହ। ଫାର୍ଷ୍ଟ ତ ଫର୍ମ ପକେଇଲାଣି ଅନଲାଇନ ରେ, ଟିକେ ବି ଭୁଲ କରିବା ନାହିଁ, କାରଣ ଭୁଲ ହେଲେ ବହୁତ ଅସୁବିଧା ଏତେ ହଉଛି, ହଇରାଣ ପିଲା ହଉଛନ୍ତି, ଡକୁମେଣ୍ଟ ମାନେ କାରବାର ନାହିଁ, କଟି ଯାଉଛନ୍ତି ପିଲା ଡାଇରେକ୍ଟ। ଅନଲାଇନ ରେ ଟିକେ ଭୁଲ ହେଇଥିଲା ମାନେ ପିଲା ଡାଇରେକ୍ଟ କଟି ଯାଉଛନ୍ତି। ତାପରେ ଆଉ ଗୋଟେ ପରୀକ୍ଷା ଦେଇଗଲା ମାନେ ପୁରା ଫ୍ରି ମାଇଣ୍ଡ ରେ ଯିବ, ଯେତିକି ଆସୁଛି କରିବ, ମାନେ ଗଡବଡ ହେଲା କିନା ସେଠି ଆନ୍ସର ଜାଣିଥିବ କିନ୍ତୁ ଭୁଲ ହେଇଯାଉଛି, ଏମିତି ହଉଛି। ସେଠି ଫ୍ରି ମାଇଣ୍ଡ ରେ କରିବା କଥା, ଯେତିକି ପ୍ରିପାରେସନ କରିଯାଇଥିବ ସେଠି ଗଲେ ଆଉ କମିଯିବନି, ତ କିନ୍ତୁ ଗୋଟେ ଫ୍ରି ମାଇଣ୍ଡ ରେ ଯାଇଥିଲେ ଯେତିକି ଯାଇଥିବ ସେତିକି କରିବ ପୁରା ପରଫେକ୍ଟ ରେ, ଏତିକି କଥା କିଛି ନାହିଁ। ବାସ ବାସ ବାସ, ଆଉ ସେ ଲେଡିଜ ହେଇଥାନ୍ତୁ ବା ଜେଣ୍ଟସ ହେଇଥାନ୍ତୁ ଯିଏ ବି ହେଇଥାନ୍ତୁ, ପ୍ରିପାରେସନ ଟା ନିହାତି 4-5 ଘଣ୍ଟା ଯଦି ନ ରଖିବ ସେଠି ଯାଇ କଣ କରିବ? ହଁ, ପ୍ରିପାରେସନ ଟା ନିଜ ଉପରେ ଡିପେଣ୍ଡ କରେ, କିଏ 2 ଘଣ୍ଟା ପଢିଲେ କାର ହେଇଯାଉଛି, କିଏ 4 ଘଣ୍ଟା, କାର 6 ଘଣ୍ଟା, ଏମିତି ନିଜ ଉପରେ ଡିପେଣ୍ଡ କରେ। ଯେତେ ପ୍ରାକ୍ଟିସ ଅଧିକା କରେ, ହେଇ ହେଇ ସବଜେକ୍ଟ ପଢିବାର ଅଛି, ହେଇ ହେଇ ଜିନିଷଟା ପଢିବାର ଅଛି, କିନ୍ତୁ ଯିଏ ଥରେ ପଢିଛି ଯିଏ 5 ଥର ପଢିଛି ତା ଭିତରେ ଡିଫରେନ୍ସ ଅଛି। ହଁ, ଆଉ ଗୋଟେ କଥା ରହୁଛି ଏ ଯୋଉ ବହି ହେଲା SSC JD ର ଯୋଉ ଦୁନିଆ ପ୍ରକାରର ବହି ସବୁ ମାର୍କେଟରେ ଆଭେଲେବୁଲ ହଉଛି,
ସେ ତ ବହି କୌଣସି ବହି ତ ତମେ ପଢିନ କହିଲ ତମେ ଅଲଗା ଅଲଗା ସବୁ ପଢୁଥିଲ କିନ୍ତୁ ଏସଏସ ପେଜରେ ପଢିନ ସେମାନେ ଜଣେ ବହି କିଣିଲା ମାନେ କଲେ ତ ଫଣ୍ଡା ସବୁ କ୍ଲିୟର ହେଲା ତା ଦ୍ୱାରା ନାଇଁ ଆଉ ତା ଭିତରେ ତ ତାହା ଦ୍ୱାରା ଯାହା ଅଛି ସେତିକି ସଫିସିଏଣ୍ଟ ନୁହଁ ଏସଏସ ଯଦି ପାଇବା ପାଇଁ ତମେ ଯାହା ଯାହା ୟୁଜ କରୁଥିଲ ତ ସେଗୁଡା ଯଦି କୌଣସି ପିଲା ଚାହାନ୍ତି ମଧ୍ୟ ତାଙ୍କୁ କହିଦେଲେ ସେ ବି ମଗେଇକି କରିବେ ନଚେତ ୱାଇଫାଇ ଷ୍ଟଡି କି ପଢାପଢି କରିବେ ଦେଖାଦେଖି କରିବେ ଆଉ ତା ସହିତ କ୍ୟୁଆର ପବ୍ଲିକେସନର ଗୋଟେ ବହି କିରଣ ପବ୍ଲିକେସନ ର ଯୋଉ ବହିଟା କହିଲ ସେଟା ଜିକେ ବହି ନାଇଁ ସେଟା ମ୍ୟାଥ ର କେବଳ କିରଣ ପବ୍ଲିକେସନ ମ୍ୟାଥ ନାଇଁ ହଁ ସେଥିରେ କେବଳ କ୍ୱେଶ୍ଚିନ ଅଛି କନସେପ୍ଟ କିଛି ନାହିଁ ଖାଲି କ୍ୱେଶ୍ଚିନ 15-12 ଭଳିଆ କ୍ୱେଶ୍ଚିନ ଅଛି କିରଣ ପବ୍ଲିକେସନ ହଉ ଠିକ ଅଛି ମୁଁ ସେ ବହିର ବର୍ତ୍ତମାନ ଖୋଜିକି ଲିଙ୍କ ଟା ପଠେଇବି ତମକୁ ନଚେତ ଦେଖିବି ତମକୁ ବହିଟା କଣ ଦେଖିକି ପଠେଇବି ତମେ କନଫର୍ମ କରିବ ହେଲା ହଉ ଠିକ ଅଛି ଏସଆଇ ପାଇଁ ପୁରା ରେଡି ହୁଅ ଆଉ ଭଲ ଭଲରେ ଭଲରେ ଯାଅ ଜବ୍ କର ଆଉ ଓକେ ଥ୍ୟାଙ୍କ ୟୁ ହ୍ୟାଲୋ ବିକାଶ ଗୋଟେ ମିନିଟ କଥା ହେବ ନା ଭାଇ ନମସ୍କାର ଯୋଉ ଏସଏସଜିରେ ଯୋଉ କ୍ୱେଶ୍ଚନ ଟା ତମେ ଯେତେବେଳେ ଫର୍ମ ଆବେଦନ କଲ ସେତେବେଳେ କ୍ୱେଶ୍ଚନ ପାଇଁ ଇଂଲିଶ ସିଲେକ୍ଟ କରିଥିଲ ନା ଯେତେବେଳେ ତମେ ଏକ୍ଜାମ ଦେବା ପାଇଁ ଯିବ ସେଇଠି ତମେ ଇଂଲିଶ ହିନ୍ଦୀ ଯାହା ଚାହିଁବ ସେ ସିଲେକ୍ଟ କରିପାରିବ ଫର୍ମ ପକେଇଲା ବେଳେ ତ ସେ ଏସଏସସି ରେ ଦଉନି ସେ କେବଳ ଦିଟା ଲାଙ୍ଗୁଏଜ ଇଂଲିଶ ଆଉ ହିନ୍ଦୀ ଦଉଛି ଚୁଜ୍ କରିବା ପାଇଁ ଅପସନ ଦଉଛି କି ନାଇଁ ଫର୍ମ ପକେଇଲା ବେଳେ କିଛି ଦଉନି ଏସଏସସି ସେଣ୍ଟ୍ରାଲ ଲେଭେଲ ନଉଛି ନା କେବଳ ଦିଟା ଲାଙ୍ଗୁଏଜ ହିଁ ସେ ଦବ ଇଂଲିଶ ଆଉ ହିନ୍ଦୀ କିନ୍ତୁ ରେଲୱେ ହେରିକା ହେଲେ ସେ ଓଡିଆ ଇଂଲିଶ ହିନ୍ଦୀ ଯୋଉ ଲାଙ୍ଗୁଏଜ ଦବ ସେ ରେଲୱେ ରେ ସେଇ ଲାଙ୍ଗୁଏଜ ନିଏ କିନ୍ତୁ ଏଥିରେ କେବଳ ଦିଟା ଲାଙ୍ଗୁଏଜ ଇଂଲିଶ ଆଉ ହିନ୍ଦୀ ପରୀକ୍ଷାରେ ଯୋଉଟା ଚୁଜ୍ କର ସେଟା ଅଛି ପରୀକ୍ଷା ଯେତେବେଳେ ତମେ ଦବ ଯିବା ପାଇଁ ମାନେ ଅନଲାଇନ ଯେତେବେଳେ ଏକ୍ଜାମ ହଁ ଯେତେବେଳେ ଅନଲାଇନ ରେ ଆଇଡି ପାସୱାର୍ଡ ମାରିକି ହଁ ଲଗଇନ କଲା ପରେ ସେ ଲାଙ୍ଗୁଏଜ ଯୋଉ ଲାଙ୍ଗୁଏଜ ଚୁଜ୍ କର ସେଇ ଲାଙ୍ଗୁଏଜ ରେ କ୍ୱେଶ୍ଚିନ୍ ଆସିବ ଯୋଉ ଲାଙ୍ଗୁଏଜ ଚୁଜ୍ କରିବ ସେଇ ଲାଙ୍ଗୁଏଜ ରେ କ୍ୱେଶ୍ଚିନ୍ ଆସିବ କିନ୍ତୁ ମନେକର ତମେ ଇଂଲିଶ ଲାଙ୍ଗୁଏଜ ଚୁଜ୍ କଲ ଇଂଲିଶ ଲାଙ୍ଗୁଏଜ ରେ କ୍ୱେଶ୍ଚିନ୍ ଆସିଲା ଆଉ ତମେ ଯୋଉ ଗ୍ରାମାର ଟା ସେ ଗ୍ରାମାର ରେ ହିନ୍ଦୀ ଇଂଲିଶ ଦିଟା ଥିବ ତମେ ହିନ୍ଦୀ ଚାହିଁଲେ କରିପାରିବ ଇଂଲିଶ ଚାହିଁଲେ ବି କରିପାରିବ ନାଇଁ ହଁ ହଁ ଓକେ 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 ତାମାନେ ସେ ହିନ୍ଦୀ ଯୋଉମାନେ ବି ଚୁଜ୍ କରିବେ ସେଇଠି ସେଇଠି ହିଁ ଯୋଉମାନେ ହିନ୍ଦୀ ପଢିବି କ୍ୱେଶ୍ଚନ ଚୁଜ୍ କରିବେ ତ ସେମାନଙ୍କର ବି ଗ୍ରାମାର ଟା ହିନ୍ଦୀ ଇଂଲିଶ ଦିଟା ବି ଆସିବ ବୋଧେ ହଁ ଗ୍ରାମାର ଟା ହିନ୍ଦୀ ଇଂଲିଶ ଦିଟା ଆସିବ ତାହେଲେ ଯୋଉଟା ସେ କରିବେ ଆଉ ନାଇଁ ହଁ ଓକେ ଓକେ ମୁଁ ସେଇଟା କନଫର୍ମ ହେଇଗଲେ ସବୁ କାଲି ପରଦିନ ଭିଡିଓଟା ପୋଷ୍ଟ କରିବେ ଆଉ ଓକେ ଓକେ ହଁ